ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ମିନି ବ୍ଲଗ୍ ଆରମ୍ଭ ହୋଇଥିଲା ମୋ ପୁଅ ପାଖରୁ। ମୋର ମନେ ପଡ଼ିଲା ମୁଁ ସେପଟେ ଭାତ ବସାଇ ଦେଇଛି ବୋଲି, ତ ସେଥିରେ ମୁଁ ଆଳୁ ଦୁଇଟା ପକାଇଦେଲି। ପୁଅ ଶୋଇଥିବା ଭିତରେ ମୁଁ ରୁଟି ତିଆରି କରିବି ବୋଲି ଅଟା ଟିକେ ମୁଁ ଚକୁଟିକି ମୁଁ ରଖିଦେଲି 15 ମିନିଟ୍ ପାଇଁ। ତା ଭିତରେ ମୁଁ ଆଉ ଗୋଟେ ଚୁଲିଟା ମୋର ଫାଙ୍କା ଥିଲା, ତ ହେଲା ମୁଁ ବାଇଗଣ ଗୋଟେ ପୋଡ଼ିବି ବୋଲି ଭାବିଲି। ତ ସେଥିରେ ମୁଁ ତେଲ ଟିକେ ପକାଇଦେଲି। ତେଲ ପକାଇଦେଲା କାରଣ ତାର ପୋଡ଼ା ବାସ୍ନାଟା ବାସ୍ନାଟା ଯେଉଁ ଏତେ ଆସେ ଏଥିରେ ମୋତେ ଆଉ ଆସେନି, ସେଥିପାଇଁ ମୁଁ ପକାଇଦେଲି। ଆଉ ତାପରେ ସେପଟେ ରଖିଦେଇକି ମୁଁ ଆସିଲି ମୋ ପୁଅ ଉଠିଛି କି ନେଇ ଦେଖିବା ପାଇଁ। ଆସିକି ଦେଖିଲା ବେଳକୁ ସେ ଆରାମସେ ଶୋଇଛି। ତା ଭିତରେ ମୁଁ ଟିକେ ଲିପଷ୍ଟିକ୍ ଲଗାଇଦେଲି। ତା ଭିତରେ ମୋ ପୁଅ ଉଠିଗଲା, ଏଇଲୋ ମାମା ମୋତେ କାକୁ କର କହୁଛି। ତାପରେ ମୁଁ ତାକୁ ନେଇକି ଆସିଲି। ଆଉ ମଝିରେ ବାଇଗଣକୁ ନ ଦେଖିଲି ସେ ପୋଡ଼ିଯିବ ବୋଲି ଆସିକି ଦେଖିଲି, ତାର ସବୁ ଠିକ୍ଠାକ୍ ହେଇଥିଲା। ଏପଟେ ମୋର ଭାତରେ ପାଣି ସରିଗଲା। ତାପରେ ଆମେ ଚାଲିଲୁ ପୁଣି ଥରେ ମା ପୁଅ ଗେଲ ଖେଳିବୁ ବୋଲି, ତ ଗଲୁ। ମୁଁ ତା ପାଖରେ ଯେତେବେଳେ ଶୋଇଛି ସେ ବି ମୋ ସହିତ କେତେ ସୁନ୍ଦର ଗେଲ ଖେଳୁଛି, ହସୁଛି, କଥା ହେଉଛି। ମୁଁ ତାକୁ ଛାଡ଼ିକି ଆସିଲା ବେଳକୁ ପେଁ ପାଁ କରୁଛି। ତ ତାର ଶୋଇକି ଟିକେ ଗେଲ ଖେଳିଲି। ତା ଭିତରେ ଆମର ସବୁ ହେଇଯାଇଥିଲା, ଆଉ ବନ୍ଧାକୋବି, ଆଳୁ ଚକଟା, ବାଇଗଣ ଭର୍ତ୍ତା ହେଇଥିଲା, ତାକୁ କୋଳଥ ଡାଲି ମୁଁ ଖାଇଦେଲି। ଆଉ ଏତେ ଦିନ ପରେ ମୁଁ ଚକଟି ଚାକିଡ଼ି କରିକି ଖାଇଦେଲା ବେଳକୁ କି ସ୍ୱାଦ, କେତେ ସୁନ୍ଦର ଲାଗିଲା। ଆଜି ପାଇଁ ବ୍ଲଗ୍ ଏତିକିରେ ରଖିଲି ସାଙ୍ଗମାନେ। ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।